ବାନାନା ତୁ ଏତେ ଅଣ୍ଟା ନଥାଏ କି ଚାଲ ନା ଏତିକି ତଳା ବାଜି ନନା ବିଲକୁ ବୁଆଯିବ। ଇଲୋ ମାଲୋ ପୁଣି ଅନ୍ଧାରକୁ ଡାକୁଛୁ ମାନେ 500 ନେବି। ତୁ ନବୁ ବେ ତୁ ବ୍ୟସ୍ତ କାହିଁକି ହଉଛୁ? বে ସୁକୁଟା ବେଟି ମା ହେବେ ଚୋର ଆସିଗଲେ। ବେ ଚୁପ୍ କର। ଯେତେବେଳେ ସେ ତଳା ଆସି ବାନ୍ଧିବେ ଆମେ ଗଛରୁ ଡେଇଁକି ତାକୁ ମାରି ବସିବା। ଚୋର ପଡ଼ିଛୁ ଯିବୁ କୁଆଡେ?